ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ଆପଣମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ପୁରୁଣା ବର୍ଷର ରାଗ ରୁଷାକୁ ଭୁଲି ଆସନ୍ତୁ ନୂଆ ବର୍ଷକୁ ସ୍ୱାଗତ କରିବା। ହଁ, ମନେ ରଖନ୍ତୁ, ଯିଏ ତୁମକୁ ଭୁଲିବାକୁ ଚାହୁଁଛି ତୁମେ ବି ତାକୁ ଭୁଲିବାକୁ ଚେଷ୍ଟା କର। ଦିନ ଆସିବ ତମେ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଥିବ, କିନ୍ତୁ ସିଏ ତୁମକୁ ମନେ ପକାଉଥିବ। ଜୟ ଜଗନ୍ନାଥ।